କଥାଶିଳ୍ପୀ ଗୌରହରି ଦାସଙ୍କର ସପ୍ତମ କାହାଣୀ। କାଳେ କାହାର ମନ ପଡ଼ିଯାଇଥିବ। ନ୍ୟୁୟର୍କର ଗୋଟିଏ ସକାଳ। ସବୱେ ଷ୍ଟେସନରେ ଯାତ୍ରୀମାନେ ଅପେକ୍ଷା କରିଥାନ୍ତି। କିଏ ଚୁପଚାପ ଖବରକାଗଜ ପଢ଼ୁଥାଏ ତ କିଏ ସକାଳର କ୍ରମବର୍ଦ୍ଧିଷ୍ଣୁ ବ୍ୟସ୍ତତାକୁ ନିରୀକ୍ଷଣ କରୁଥାଏ। ଆଉ କେହି ପାହାନ୍ତା ନିଦରୁ ତରବର ହୋଇ ଉଠି ଆସୁଥିବାର କ୍ଷତିକୁ ଭରଣା କରୁଥାଏ ଆଖି ବୁଜି। କୋଉଠି ଖୁଡ଼ଖାଡ଼ ଶବ୍ଦ ନାହିଁ, ସବୁଠି ନିରୁପଦ୍ରବ ଶାନ୍ତି। ଜୋରରେ କିଏ ଖଣ୍ଡି କାଶ ମାରିଲେ ବି ତାହା ଅନ୍ୟମାନଙ୍କୁ ବିରକ୍ତ କରିବ। ଏତିକି ବେଳେ ଜଣେ ଭଦ୍ରଲୋକ ତାଙ୍କ ପିଲାମାନଙ୍କ ସହ ସେଠିକି ଆସିଲେ। ପିଲାମାନେ ଜୋରରେ କନ୍ଦାକଟା କରୁଥାନ୍ତି। ସେମାନଙ୍କ ବେଶ ପୋଷାକ ବିପର୍ଯ୍ୟସ୍ତ। ଭଦ୍ରଲୋକ ଜଣକ ମଧ୍ୟ ବିବ୍ରତ ଦିଶୁଥାନ୍ତି। କନ୍ଦାକଟା କରୁଥିବା ପିଲାମାନଙ୍କୁ ସେ କିଛି କହୁନଥାନ୍ତି। ପିଲାମାନେ ନିଜ ଲୁଗାପଟା ଭିଡ଼ା ଉଠା କରିବା ସହ ପାଖରେ ବସିଥିବା ଲୋକମାନଙ୍କ ହାତରୁ ଖବରକାଗଜ ଛଡ଼ାଉଥାନ୍ତି। ଜଣେ ଜଣକୁ ବିଧା ଚାପଡ଼ା ମାରୁଥାଏ ତ ଆଉ ଜଣେ ଅନ୍ୟମାନଙ୍କୁ ଟଣାଓଟରା କରୁଥାଏ। କିଛି ସମୟ ପୂର୍ବରୁ ଶାନ୍ତିର ସ୍ଥିର ଚିତ୍ର ପରି ଦିଶୁଥିବା ସେହି ସବୁଏର ଦୃଶ୍ୟ ହଠାତ୍ ବଦଳି ଯାଇଥାଏ ଏକ ବିରକ୍ତିକର କୋଳାହଳରେ। ଯାତ୍ରୀମାନେ ବିରକ୍ତ ହୋଇ ଭଦ୍ରଲୋକଟିକୁ ଚାହାନ୍ତି। କି ବିଚିତ୍ର ଲୋକ ଓ ତାର କି ଅମାନିଆ ପିଲାଗୁଡ଼ାକ! ସେମାନଙ୍କୁ ଶାସନ କରୁନାହିଁ କାହିଁକି ତାଙ୍କର ବାପା? ବିରକ୍ତ ଲୋକମାନଙ୍କ ମଧ୍ୟରୁ ଜଣେ ଆସି ଭଦ୍ରଲୋକଙ୍କୁ କହିଲେ, ଆପଣ ଜାଣିପାରୁଥିବେ ଯେ ଆପଣଙ୍କ ପିଲାମାନଙ୍କର ବ୍ୟବହାର ଏଠି ସମସ୍ତଙ୍କୁ ବିରକ୍ତ କରୁଛି। ଆପଣ ସେମାନଙ୍କୁ ଶାସନ କରୁନାହାନ୍ତି କାହିଁକି? ବାପାଟି ସେ ଭଦ୍ରଲୋକଙ୍କୁ ଅନାଇଲା। ସତେ କି ଏତେ ସମୟ ପର୍ଯ୍ୟନ୍ତ ସେ ଅଲଗା ଦୁନିଆରେ ଥିଲା। କହିଲା, ହଁ, ଆପଣ ଠିକ୍ କହୁଛନ୍ତି, ମୋର କିଛି କରିବା ଉଚିତ। କିନ୍ତୁ ମୁଁ ସେମାନଙ୍କୁ କ'ଣ କହିବି? ଏବେ ଏବେ ଆମେ ଡାକ୍ତରଖାନାରୁ ଆସୁଛୁ, ଯେଉଁଠି ସେମାନଙ୍କର ମା ଏଇ ଘଣ୍ଟାଏ ତଳେ ମରିଗଲା। ନିଜ ଆଖି ଆଗରେ ମାର ମରିବା ଦୃଶ୍ୟ ଦେଖି ଫେରିଥିବା ପିଲାଙ୍କୁ ମୁଁ କ'ଣ କହି ବୁଝେଇବି ତାହା ମୁଁ ଚିନ୍ତା କରିପାରୁନାହିଁ। ସେମାନେ ବି ନିଜକୁ କିପରି ସମ୍ଭାଳିବେ ଜାଣିପାରୁନାହାନ୍ତି। ବାପାର କଥାଟି ସରିବା ବେଳକୁ ଭଦ୍ରଲୋକଙ୍କର ଆଖି ଛଳଛଳ ହୋଇଯାଇଥିଲା। ସେ କାହାଠାରୁ ଶାନ୍ତ ଓ ସୁଧର ବ୍ୟବହାର ଆଶା କରୁଥିଲେ, ମା ଛେଉଣ୍ଡ ଛୁଆଙ୍କଠାରୁ ଯେଉଁମାନଙ୍କର ମନ ପଡ଼ିଯାଇଛି। ଏ ପୃଥିବୀ ବିଚିତ୍ର। ଆପଣଙ୍କ ପାଖରେ ବସିଥିବା ଲୋକଟିର କ'ଣ କ'ଣ ଘଟିଯାଇଛି ଆପଣ ଜାଣନ୍ତି ନାହିଁ। ସେଥିପାଇଁ ହୁଏତ ଆପଣ ତା ଉପରେ ବିରକ୍ତ ହେଉଥିବେ, ତା ବ୍ୟବହାରରେ ବିବ୍ରତ ବୋଧ କରୁଥିବେ। ଥରେ ଯଦି ତାକୁ ପଚାରି ବୁଝିବେ, ଦେଖିବେ ଆପଣଙ୍କର ବିରକ୍ତି ଓ ବିବ୍ରତ ବୋଧ କୁଆଡ଼େ ହଜିଯାଇଛି।